ଖେଳୁ କଣ ପାଇଁ କାନ୍ଦୁଛୁ କାଇଁ କାନ୍ଦୁଛୁ ଖୁସି ତ ସେଇ ଫୁଲରେ ଖୁସି ହେଇଗଲୁ ପଡିବ ଏ ପଡିବ ବର୍ଷା ପଡିବ ସେ ହଁ ଆଲୋ ଆଲୋ ମୋ ଛୁଆଟା କେତେ କନ୍ଦିଲାଣି ଓଲୋ ଓ ଓ କଣ ଧରିଛି ସେ ମାମା କଣ ଧରୁଛ କଣ ଧରୁଛ ନ ବର୍ଷା ମାଉସୀ ବାଡ଼େଇଲେ ବର୍ଷା ମାଉସୀ ବାଡ଼େଇଲେ ବାଡ଼େଇଲେ ବର୍ଷା ମାଉସୀ ଇସ୍ଲୁ ପୁରା ଇଏ କରିଦେଲା କଣ ବା କଣ ବା କାଇଁ କାନ୍ଦ କାଇଁ କାନ୍ଦ କି ମୋ ମାମୁନର କଣ ପାଇଁ କାନ୍ଦ କଣ ପାଇଁ କାନ୍ଦ ହେଲା ମାମୁନ ଖାଲି ମାଡ ବର୍ଷା ମାସ ଗେଲ କରନ୍ତି କଣ ପାଇଁ କାନ୍ଦ ହେଲା କଣ ପାଇଁ କାନ୍ଦ ହଁ କାନ୍ଦ କଣ ପାଇଁ କାନ୍ଦ ହେଲା କଣ ପାଇଁ ପାଟି ପଡ଼ୁଛି କଣ ପାଟି ପୁରିଦେଲ କାହିଁକି ଆରେ ସେଟା ତଳେ ଲାଗିବ ବର୍ଷା ମାସ ଯେତିକ ଦୁଷ୍ଟ କାମ ଦେଖୁନୁ ଯେତିକ ଦୁଷ୍ଟ କାମ ତୋ ଝିଅ ବହୁତ ଦୁଷ୍ଟ ହେଲାଣି କାଇଁ ମୋ ଝିଅ ବହୁତ ଶାନ୍ତ ଏମିତି ମାଡ କଣ ପାଇଁ ମାଡ କଣ ପାଇଁ ମାଡ ମୋ ଝିଅ କେତେ ଗେଲା ନା ଗୋଟେ ଗେଲ ଗେଲ ମାମା ଗେଲ ମାମା ଗେଲ ଗେଲ ଗୋଟେ କରିଦେଲୁ ମାମା ଗେଲ ଆରେ ଆଉ ଟିକେ ମାମା ଗେଲ ଆଉ ଟିକେ ଗେଲ ମାମାକୁ ପାପଲୁ ଆଉ ଟିକେ ଗେଲ କରିଦିଅ ମାମାଙ୍କୁ ଆଉ ଟିକେ ଏଇ ମାମାଙ୍କୁ ଆଉ ଟିକେ ବର୍ଷା ମାସ ଚପଲ ଦେଖୁଛୁ ବର୍ଷା ମାସର ଚପଲ କେମିତି ପିନ୍ଧିଛି ରେଡ୍ ରେଡ୍ ଚପଲ ରେଡ୍ ରେଡ୍ କଲର୍ ଚପଲ ପିନ୍ଧିଛି ଟିକେ ଗେଲ କେତେ ମାମା ଗେଲ ପାପଲୁ ମାମା ମାମୁଁ ଟିକେ ଗେଲ କେତେ ଯିବା ଆମେ ବୁଲି ଯିବାନି କି କିଏ ଚାଲୁଛି କି ପାପଲୁ ଚାଲି ଚା ଲୁଗାର ଲାଗିନି କି ପଡ଼ିଲା ପଇଲା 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 ମାମା ଇଆଡ଼େ ଇଆଡ଼େ ହେଇତା ଏ ସେତିକି ଖେଳ ଥାଉ ଏଠିକିଆ ମାମା ପାପଲୁ ଏ ପାପଲୁ ଆସେ ଦେଖିଲୁ କିଏ ଆସିଲେଣି ଦେଖେ ବର୍ଷା ମାଉସୀ ଦେଖେ ପଡିବ ବର୍ଷା ଗେଲ କେତେ ମାସି ଗୋଟେ ଗେଲ କେତେ କଣ ପାଇଁ କାନ୍ଦ କଣ ପାଇଁ ଆରେ ମାଉସୀ ପରା ବର୍ଷା ଗୋଟେ କଣ ନେଇକି ଆସିଛି କଣ ଆଣୁଛୁ ଦେଖିବା ଆଜି ମୋ ବାବା ମାମାଙ୍କୁ ଆଣି ବସିଛି ଗୁଣ୍ଠୁଆ ଖାଇବା ଆମେ ବାବା।